ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି କି ଆପଣମାନଙ୍କ ଚ୍ୟାନେଲରେ କେମିତି କଷ୍ଟମ୍ ୟୁଆରଏଲ୍ ବନେଇ ପାରିବେ। କଷ୍ଟମ୍ ୟୁଆରଏଲ୍ କ'ଣ? ଆପଣମାନଙ୍କର ଚ୍ୟାନେଲରେ ନାମରେ ଆପଣମାନଙ୍କର ଚ୍ୟାନେଲରେ ଲିଙ୍କକୁ ବନେଇବାକୁ କୁହାଯାଏ କଷ୍ଟମ୍ ୟୁଆରଏଲ୍। ତ ଦେଖନ୍ତୁ, ଆପଣମାନଙ୍କର ଚ୍ୟାନେଲରେ ଲିଙ୍କକୁ ଯେତେବେଳେ କପି କରିଥାନ୍ତି କାହା ପାଖକୁ ସେୟାର କରିବା ପାଇଁ କି ବହୁତ ଲଙ୍ଗ୍ ହେଇଥାଏ, ଯେମିତିକି ww.youtube.com xyz କି ଏମିତିକି ଲଙ୍ଗ୍ ହେଇକି ତେଢ଼ା ମେଢ଼ା ହିଁ ହେଇଥାଏ। ତ ଦେଖନ୍ତୁ, ଆପଣମାନେ ଯେତେବେଳେ କଷ୍ଟମ୍ ୟୁଆରଏଲ୍ ବନେଇ ଦେବେ, ଆପଣମାନଙ୍କର ଚ୍ୟାନେଲରେ ନେମ୍ ସେତେବେଳେ ହେଇଯିବ ww.youtube.com ଆଉ ଆପଣମାନଙ୍କର ଚ୍ୟାନେଲର ନେମ୍। ଯେମିତିକି ମୁଁ ଯେତେବେଳେ କଷ୍ଟମ୍ ୟୁଆରଏଲ୍ ବନେଇଦେବି, ମୋ ଚ୍ୟାନେଲରେ ନେମ୍ ହେଇଯିବ ww.youtube.com Odia take Mitali କି ଆପଣମାନଙ୍କର ଚ୍ୟାନେଲର ନେମ୍ ସେମିତି ଛୋଟ ହେଇଯିବ। ତ ଏବେ ଚାଲନ୍ତୁ କି କେମିତି ଆପଣମାନଙ୍କ ଚ୍ୟାନେଲରେ କଷ୍ଟମ୍ ୟୁଆରଏଲ୍ ବନେଇ ପାରିବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି। ତ ଦେଖନ୍ତୁ, ଆପଣମାନେ କେତେବେଳେ ଆପଣମାନଙ୍କ ଚ୍ୟାନେଲରେ କଷ୍ଟମ୍ ୟୁଆରଏଲ୍ ବନେଇ ପାରିବେ। ପ୍ରଥମରେ ହେଉଛି ଆପଣମାନଙ୍କ ଚ୍ୟାନେଲରେ 100 ସବସ୍କ୍ରାଇବର ହେଇଥିବା ଦରକାର, ଆଉ ଦ୍ୱିତୀୟରେ ଆପଣମାନଙ୍କ ଚ୍ୟାନେଲରେ ଲୋଗୋ ଲାଗିଥିବା ଦରକାର, ଆଉ ତୃତୀୟରେ ଆପଣମାନଙ୍କ ଚ୍ୟାନେଲରେ ବ୍ୟାନର ଥିବା ଦରକାର, ଆଉ ଫୋର୍ରେ ଆପଣମାନଙ୍କ ଚ୍ୟାନେଲରେ 30 ଦିନର ପୁରୁଣା ଚ୍ୟାନେଲ ହେଇଥିବା ଦରକାର। ତ ଏଇ ଚାରୋଟି ଜିନିଷ ଆପଣମାନଙ୍କର କମ୍ପ୍ଲିଟ୍ ହେଇଥିଲେ ଆପଣମାନଙ୍କ ଚ୍ୟାନେଲରେ କଷ୍ଟମ୍ ୟୁଆରଏଲ୍ ବନେଇ ପାରିବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆଉ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକି ନା ମୁଁ ଯାହା ଭିଡ଼ିଓ ଅପଲୋଡ଼ କରିବି କି ଆପଣଙ୍କ ପାଖରେ ଆଗ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିନେବା। ପ୍ରଥମେ ଆପଣ ଗୁଗଲ୍ କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତ ଓପନ୍ ହେଇଯାଇଛି। ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ studio.youtube.com। ତ ଲେଖି ସର୍ଚ୍ଚ କରିନେବେ। ତ ଏବେ ଆପଣମାନଙ୍କର ଚ୍ୟାନେଲ୍ ଏଇଠି ଓପନ୍ ହେଇଯିବ। ତ ଏଠି ଲେଫ୍ଟ ସାଇଡ଼୍ରେ ତଳକୁ ଯିବେ। ତ ଦେଖନ୍ତୁ, ଏଠି ରହିଛି କଷ୍ଟମାଇଜେସନ୍। କଷ୍ଟମାଇଜେସନ୍କୁ କ୍ଲିକ୍ କରିନେବେ। ତ ତାପରେ ଏଠି ଦେଖନ୍ତୁ, ତିନୋଟି ଅପସନ୍ ଅଛି। ଗୋଟିଏ ଲେଆଉଟ୍, ଆଉ ଗୋଟେ ବ୍ରାଣ୍ଡିଂ, ଆଉ ଗୋଟେ ବେସିକ୍ ଇନଫୋ। ତ ବେସିକ୍ ଇନଫୋରେ କ୍ଲିକ୍ କରିନେବେ। ww.youtube.com/channel/ucs/ ତେଢ଼ା ମେଢ଼ା ଆପଣମାନଙ୍କର ଚ୍ୟାନେଲ୍ ଏମିତି ହିଁ ବର୍ତ୍ତମାନ ଥିବ, ଏମିତି ହିଁ ଚ୍ୟାନେଲ୍ର ଲିଙ୍କ୍ ଥିବ। ତ ମୋର ବି ଅଛି, ଦେଖନ୍ତୁ। ତ ଆକୁ ଆମେ କେମିତି ଚେଞ୍ଜ କରିବା? ଦେଖନ୍ତୁ, ଏଇଠି ତଳେ ଲେଖାଯାଇଛି "Set custom URL for your channel"। ତ ତାକୁ କ୍ଲିକ୍ କରିନେବେ। ତାପରେ ଏଠି ଦେଖନ୍ତୁ, ଆସିଯାଉଛି ww.youtube.com/c/Odia Tech Mitali। ତ ଏମିତି ଆପଣମାନଙ୍କର ଚ୍ୟାନେଲ୍ର ନେମ୍ ଲାଷ୍ଟରେ ଆସିଯିବ। ଯଦି ଚ୍ୟାନେଲ୍ରେ ଆଉ କିଛି ଆଡ଼୍ କରିବାକୁ ଚାହୁଁଛନ୍ତି, ତ ତଳେ ସାର୍କିଲ୍ରେ କ୍ଲିକ୍ କରିନେବେ। ଯଦି ଆପଣମାନେ କିଛି ଲେଖିବାକୁ ଚାହୁଁଛନ୍ତି, ତ ଏଇଠି ଲେଖିନେବେ। ତ ମୁଁ ଲେଖିବାକୁ ଚାହୁଁନାହିଁ, ତ ମୁଁ ଏଇଠି କ୍ଲିକ୍ କରିନେଉଛି। ତ ଦେଖନ୍ତୁ, ମୋ ଚ୍ୟାନେଲ୍ର ନେମ୍ ଏବେ ଏଇଟା ହେଇଯିବ ww.youtube.com/c/Odia Tech Mitali। ତାପରେ ଦେଖନ୍ତୁ, ଏଇ ଉପରେ ଯେଉଁ ପବ୍ଲିଶ ରହିଛି, ଏଇ ପବ୍ଲିଶରେ କ୍ଲିକ୍ କରିନେବେ। ତ ତାପରେ ଦେଖନ୍ତୁ, ଏଠି ଲେଖାଯାଇଛି କନଫର୍ମ। ତ କନଫର୍ମରେ କ୍ଲିକ୍ କରିନେବେ। ତ ଏମିତି ଭାବରେ ଆପଣଙ୍କର ୟୁଟ୍ୟୁବ୍ ପାଇଁ କଷ୍ଟମ୍ ୟୁଆର୍ଏଲ୍ ବନେଇ ପାରିବେ। ତ ମୁଁ ଆଶା ରଖୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ଗୋଟିଏ ଲାଇକ୍ ଦିଅନ୍ତୁ ଆଉ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ସେୟାର କରନ୍ତୁ। ମୋ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆଜି ପାଇଁ ରହିଲି, ନମସ୍କାର।